ଗୋଟେ କଥା ସତ ଯେ ଯଦି ତୁମ ଭିଡ଼ିଓରେ କ୍ଲାରିଟି ନଥିବ, ତାହେଲେ ତୁମ ଭିଡ଼ିଓ କିଏ ଅପଲୋଡ଼ କରିବେନି। ଏଇଟା ମୁଁ ଦେଖିଛି ଆଉ ମୋତେ ବହୁତ କଷ୍ଟ ବି ହେଇଥିଲା, କାରଣ ସେଇ ଜିନିଷଟା ମୁଁ ଆଖି ଆଗରେ ଦେଖିଥିଲି। ମୋ ଭାଇ, ସେ ଜଣେ ଟ୍ରେଡ଼ର, ଠିକ୍ ଅଛି? ସେ ବିଗିନର୍, ଶିଖୁଛନ୍ତି, ଶିଖିକି ସେ କାମ ବି କରୁଛନ୍ତି। ଆଜିକୁ 4 ଇୟର୍ସ ହେଇଗଲାଣି। ତ ଦୁଃଖ ଲାଗେ ଏଇଟା କି ଯେଉଁ ପଡ଼କାଷ୍ଟ ଚ୍ୟାନେଲ୍ ମୋ ଭାଇକୁ କହିଥିଲେ ତୁମେ ଆସିକି, I think ସେଇଟା ଅଫିସ୍ ଦିଲ୍ଲୀରେ, ଠିକ୍ ଅଛି? ହଁ, ଦିଲ୍ଲୀରେ। ସେ ଯେହେତୁ କହିଥିଲେ ସେଇଠି ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ, ମୋ ଭାଇ ମନା କରିଥିଲେ କି ଯେହେତୁ ସେ ଯାଇପାରିବେନି ପ୍ରୋବ୍ଲେମ୍ ପାଇଁ, ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତ ସେ ଯାଇପାରିବେନି। ସେ ମୋବାଇଲରେ ହିଁ କହିଥିଲେ, ମୁଁ ଇଣ୍ଟରଭ୍ୟୁ ଦେବି ମୋବାଇଲରେ, ଠିକ୍ ଅଛି? ସେ ହଁ ବି କରିଥିଲେ। ମୁଁ ଅଫିସରୁ ଆସିଲି। ଅଫିସରୁ ଆସିଲା ପରେ ସେଟଅପ୍ ହେଲା, ବ୍ୟାକଗ୍ରାଉଣ୍ଡ ହେଲା, ସେ ବ୍ୟାକଗ୍ରାଉଣ୍ଡ ଠିକ୍ଠାକ୍ ହେଲା। ତାପରେ ସେ ଯିଏ ପଡ଼କାଷ୍ଟ ଚ୍ୟାନେଲରେ ଯିଏ ଇଣ୍ଟରଭ୍ୟୁ ନେଇଥାନ୍ତି ଯିଏ, ସେ ବି ମାନେ ଦେଖିଥିଲେ, ବ୍ୟାକଗ୍ରାଉଣ୍ଡ ଏମିତି କର, ସେମିତି କର, ଦୁଇଟା ଫୋନ୍ ଦରକାର। ସେଥିପାଇଁ ମୁଁ ଅଫିସରୁ ସାଙ୍ଗେ ସାଙ୍ଗେ ଆସିକି ତାକୁ ଫୋନ୍ ଦେଇକି ସବୁ ଜିନିଷ ମୁଁ ଆଖି ଆଗରେ ଦେଖିଲି। 2 ଘଣ୍ଟା କାଳ ଝାଳ ନାଳରେ ସେ ଇଣ୍ଟରଭ୍ୟୁ ଦେଲା। ତାପରେ କ'ଣ ହେଲା ଭାଇ? ତାପରେ ସେ ଚ୍ୟାନେଲ୍ ବାଲା ଅପଲୋଡ଼ ହିଁ କଲେନି। ସେଇଟା ବହୁତ ଦୁଃଖ ଲାଗିଲା। ମୁଁ ଭାଇକି ବାରମ୍ବାର ପଚାରେ, ଭାଇ, ତୋ ଚ୍ୟାନେଲରେ ସେ ଏଇ ଭିଡ଼ିଓଟା କେବେ ତାଙ୍କର ଅପଲୋଡ଼ ହେବ? ଭାଇ କହିଲେ, ହଁ, ସେ କହିଲେ କରିବେ। ଏତିକି ଖରାପ ଲାଗୁଛି। ତୁମର ଯଦି ଦମ୍ ନାହିଁ ଅପଲୋଡ଼ କରିବାକୁ, ତ ତୁମେ କାହାକୁ କେମିତି ମିଛ ଆଶା ଦେଇକି ଭିଡ଼ିଓ ମାନେ ଇଣ୍ଟରଭ୍ୟୁ ନିଅନି। ତାକୁ ଆଶା ଦେବାର କ'ଣ, ମାନେ ଆପଣଙ୍କର କ'ଣ ଇଚ୍ଛା ଥିଲା? ଏଇଟା ଗୋଟେ ହିନ୍ଦୀ ଚ୍ୟାନେଲ୍, ଠିକ୍ ଅଛି? ବହୁତ ଦୁଃଖ ଲାଗିଲା। ଏମିତି ଫେକ୍ ମାନେ ଗୋଟେ ଜଣକୁ ମିଛ ଦିଲାସା ଦିଅନ୍ତୁନି, ଠିକ୍ ଅଛି? ଆପଣଙ୍କୁ ଯଦି କ୍ଲାରିଟି ଆସୁନି କଥାରେ, ଯଦି ମାନେ ଶୁଣିଲେ ଆପଣଙ୍କୁ ଦମ୍ ମାନେ ସେଇ ପଞ୍ଚ ଲାଇନ୍ ଗୁଡ଼ାକ ଆପଣଙ୍କ ମାନେ ଚ୍ୟାନେଲ୍ ସହିତ ମିଶୁନି, ତାହେଲେ ଆପଣ ସେ କହି ବି ପାରିଥାନ୍ତେ ନା, ନାଇଁ, ଆଉ ଆମେ ଏଇଟା ଅପଲୋଡ଼ କରିବୁନି, ହଁ, ଆମେ ଅପଲୋଡ଼ କରିବୁ, ଆଉ ମାସେ ଯାଉ, ଆମର ବର୍ତ୍ତମାନ କାମ ଅଛି। ଏଗୁଡ଼ା କହିବାର ମାନେ କ'ଣ ଆଜ୍ଞା? ଏମିତି ଫ୍ରଡ଼୍ ଲୋକ ଅଛନ୍ତି, ବହୁତ ଫ୍ରଡ଼୍ ଲୋକ ଅଛି।